ହଉ, ଆଜି ଆମେ କଣ ଆମ ଭାଷା ଆମ ସାହିତ୍ୟ ବହିର କଣ ପଢିଥିଲେ? କୋଉ ପାଠ କହିଲ? କୋଉ ପାଠ ପଢିଥିଲେ? କହିବା ଆଗରୁ କରିବା। କଣ ପଢିଥିଲେ? କହିବା ଆଗରୁ କରିବା। ଅଧା ପଢି ଦେଇଛେ, ପଢିଛେ ନା? ହେଲେ ଏହାର କହୁଛି, ଶୁଣିବା। ଏ ଗପଟିକୁ ଭଲ ଭାବରେ କହୁଛି, ଶୁଣିବା ହେବେ। ଠିକ ଅଛି? ସମସ୍ତେ ବାହାର କଲ କି ବହିକୁ? ଆଚ୍ଛା, କହିଲ, ଅକ୍ଟୋବର 2ରେ କଣ ପାଳନ ହଉଛି? କାହାର ଜନ୍ମଦିନ ପାଳନ ହଉଛି? କୁହ, କୁହ, କାହାର? ନା, ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ ହଉଛି। କେବେ? ଅକ୍ଟୋବର 2 ତାରିଖ। ହେଲେ କିଏ ଯାଇଥିଲା ବିଦ୍ୟାଳୟକୁ? ସାନୁ। କିଏ ଯାଇଥିଲା? ସାନୁ ବିଦ୍ୟାଳୟକୁ ଯାଇଥିଲା। ସେଠି କଣ ନା ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ ହେଇଥିଲା। ସେଠାରେ କଣ ଗୁରୁଜୀ ଗୁରୁମା ସୁନ୍ଦର ସୁନ୍ଦର କାହାଣୀ କହିଥିଲେ। କହିଥିଲେ କି ନାଇଁ? ତାପରେ ସେ ଘରକୁ ଫେରିଲା। ଯେତେବେଳେ ଘରକୁ ଫେରିଲା, ତାଙ୍କ ମାକୁ କହିଲା। କିଏ କହିଲା? ସାନୁ। ତାଙ୍କ ମାକୁ କଣ କହିଲା? ଆଜି ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ ହେଲା ବୋଲି କହିଲା ଆଉ ଗୁରୁଜୀ ଗୁରୁମା ସୁନ୍ଦର ସୁନ୍ଦର କାହାଣୀ କହିଲେ ବୋଲି କହିଥିଲା। ତାପରେ "ହଁ, ମୁଁ ବି ଗୋଟେ କାହାଣୀ ଜାଣିଛି" ବୋଲି ତାଙ୍କ ମା କହିଲେ। କଣ କହିଲେ ନା, ତାଙ୍କ ମା କାହାଣୀ ଆରମ୍ଭ କଲେ। କଣ ବୋଲି ନା, କସ୍ତୁରବା। କସ୍ତୁରବା କିଏ? ଗାନ୍ଧିଜୀଙ୍କ ପତ୍ନୀ। ହେଲା ନା, ତାଙ୍କୁ ବହୁତ ଦିନ ହେଲା ବେମାରରେ ପଡିଥିଲେ। ହେଲା, ଯେତେବେଳେ ବେମାରରେ ପଡିଥିଲେ, ଗାନ୍ଧିଜୀ ବହୁତ ଚିନ୍ତିତ ଥିଲେ। ହେଲେ ଦିନେ କଣ ହେଲା, ସେ ଗୋଟେ ପୁସ୍ତକରେ ପଢିଥିଲେ। କଣ ବୋଲି? ସେ ଗୋଟେ ପୁସ୍ତକରେ ପଢିଥିଲେ ଯେ ଯଦି ଲୁଣ ଖାଇବା ଯଦି ଛାଡିଦେବା ବା ବନ୍ଦ କରିଦେବା, ତାହେଲେ ବହୁତ ଦିନର ବେମାର ଠିକ ହେଇଯିବ। ହେଲା, ଯେତେବେଳେ ସେ ପଢିଥିଲେ, ଆସିକି କସ୍ତୁରବାଙ୍କୁ କହିଲେ, ହେଲା, ତମେ ଲୁଣ ଖାଇବା ବନ୍ଦ କରିଦିଅ। ହେଲା, ଯେତେବେଳେ କହିଲେ, ପ୍ରଥମେ କସ୍ତୁରବା ମନା କଲେ। ମନା କରିବେ ନିଶ୍ଚୟ। କାହିଁକି ନା କିଏ ଯଦି କହିବ କଣ, ଖାଦ୍ୟରେ ଯଦି ଲୁଣ ଯଦି ମିଶାଇବା ନାହିଁ, ତାହେଲେ ସୁସ୍ୱାଦୁ ଲାଗିବ କି? ସ୍ୱାଦ ଲାଗିବ କି? ନାଇଁ ନା। ତ ସେମିତି କସ୍ତୁରବା ମଧ୍ୟ ମନା କରିଦେଲେ। ହେଲା, ତାପରେ କସ୍ତୁରବା କହିଲେ, କଣ କହିଲେ? ମତେ ଯେତିକି କଣ, ନିଜେ ଅନ୍ୟକୁ କହିବା ଯେତିକି ସହଜ, ପ୍ରଥମେ ସେଟା ନିଜେ ଅନୁଭବ କରିବା ନିହାତି ଦରକାର। କହିବା ତ ନିହାତି ସହଜ, ଏଇଆ କହିଥିଲେ। ତ କଣ କଲେ ପ୍ରଥମେ? ତାପରେ ଚିନ୍ତା କଲେ ଗାନ୍ଧିଜୀ, ଠିକ କଥା, ଅନ୍ୟକୁ ତ କହିବା ସହଜ। ତ କଣ କଲେ? କଣ କଲେ ନା, ଗାନ୍ଧିଜୀ ସେ ମଧ୍ୟ ଲୁଣ ଖାଇବା ଛାଡିଦେଲେ। ହେଲା, ତାପରେ ଏହା ଦେଖି କିଏ କିଏ ଛାଡି ଦେଇଥିଲେ? ଆରେ, ଗାନ୍ଧିଜୀ ଯେତେବେଳେ ଲୁଣ ଖାଇବା ଛାଡି ଦଉଛନ୍ତି, ତ ମୁଁ କାହିଁ ଛାଡିବିନି ଭାବିକି କିଏ? କସ୍ତୁରବା ମଧ୍ୟ ଧୀରେ ଧୀରେ ଲୁଣ ଖାଇବା ବନ୍ଦ କରିଦେଇଥିଲେ। ତାପରେ ସେ କଣ କଲେ ନା, ଧୀରେ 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 ତାଙ୍କ ବେମାର ଠିକ ହେବାରେ ଲାଗିଲା। ଆଉ କଣ ହେଲା? ସେ ସୁସ୍ଥ ମଧ୍ୟ ହେଲେ। କିଏ ସୁସ୍ଥ ହେଲେ? କସ୍ତୁରବା ସୁସ୍ଥ ହେଲେ। ଦେଖ, ଗାନ୍ଧିଜୀ କେମିତି ମଣିଷ ଥିଲେ। ସେ ଅନ୍ୟକୁ କହିବା ପୂର୍ବରୁ ନିଜେ ପ୍ରଥମେ ସେଇ କାମଟିକୁ କରୁଥିଲେ। ଠିକ ଅଛି? ସେମିତି ସେମିତି ଆମେ ମଧ୍ୟ ସଂକଳ୍ପ କରିବା ଯେ, ପ୍ରତିଜ୍ଞା କରିବା ଯେ, ଅନ୍ୟକୁ କହିବା ଆଗରୁ ଆମେ ପ୍ରଥମେ ନିଜେ ସଜାଗ ହେବା ବା ଆମେ ପ୍ରଥମେ କରିବା। ତାପରେ ଯାଇ ଅନ୍ୟକୁ କହିଲେ ସେ ଜିନିଷଟା ଠିକ ହୋଇଥାଏ। ଆଜି ପାଇଁ ଏତିକି ପଢିଲେ। ଠିକ ଅଛି, ନମସ୍ତେ।